ରେଢ଼ାଖୋଲ ଉପଖଣ୍ଡର ସାଲେଭଟା ସୋସାଇଟି 1958 ମସିହାରେ ଏଇ ସୋସାଇଟି ଷ୍ଟାର୍ଟ ହୋଇଥିଲା। ବର୍ତ୍ତମାନ 2400 ଚାଷୀ ଏଇ ସୋସାଇଟିରେ ଅଛନ୍ତି, କିନ୍ତୁ ଗତ ବର୍ଷେ ହେଲା ସୋସାଇଟିରେ ତାଲା ପଡ଼ିଛି ଆଉ ବହୁତ ସମସ୍ୟା ଏଇ ସୋସାଇଟିରେ ଅଛି। ତ ଆମ ସହିତ ଏଇଠି ଚାଷୀ କେତେଜଣ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଇକି ବୁଝିବା କ'ଣ ସବୁ ଅସୁବିଧା ତାଙ୍କ ସୋସାଇଟିରେ, କାହିଁକି ସେମାନେ ତାଲା ପକାଇଛନ୍ତି। ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ ଟିକେ। ମୋର ନାମ ସୁରେଶ ଚନ୍ଦ୍ର କିଷାନ। ହଁ, ଆପଣଙ୍କ ସୋସାଇଟିରେ ଯେନ୍ ବର୍ଷେ ହେଲା ତାଲା ବି ପକାଇଛନ୍, ଏଇଟା କାହିଁ ଥିଲେ ପକାଇଛନ୍, କାହିଁ ଟିକେ ଆମକୁ କହୁନ୍ ଟିକେ। ଦେଖନ୍ତୁ ସାର୍, ଆମର ସେବା ସମୟ ସମିତି ସାଲେଭଟା ଆଜକୁ ପ୍ରାୟ 2005 ମସିହାରୁ ଯେଉଁ ନିଯୁକ୍ତି ପାଇଥିବା ଦଶରଥ ଧଳ ଯିଏ ସମ୍ପାଦକ କାମ କରୁଥିଲେ, ଏତେ ଯେ ଦୁର୍ନୀତି କରିକି ପଇସା ଲୋକଙ୍କ ପାଖରୁ ଲୁଟିଛନ୍ତି ମାନେ ତାକୁ ଆକଳନ କରି ହେଉନି। ତାପରେ ଆମେ ବିଭାଗୀୟ ଅଧିକାରୀଙ୍କୁ ବହୁତ ବାର ଜଣିଲା ପରେ ତ ଏ ବାବଦରେ ଭିଜିଲାନ୍ସ ତାକୁ ଚଢ଼ଉ କରୁଥିଲା, ତାକୁ ଆରେଷ୍ଟ ବି କରିଥିଲେ। ତାର ପରେ ପରେ ଯିଏ ଏଠି RTI ମାଗିଥିଲେ, ପରଶୁରାମ ପ୍ରଧାନ ଆମ ଅଞ୍ଚଳର ଯିଏ ମାନିଧାନ୍ୟ ଲୋକ, ତାକୁ ସେ ଗୁଡ଼େଇ ଗୁଡ଼େଇକି ତାକୁ ମାରି ବି ଦେଲେ। ମାରିଲା ପରେ ଜେଲ୍ ବି ଗଲେ, ଭିଜିଲାନ୍ସ କେସ୍ ବି ଜେଲ୍ ଗଲେ, ତାକୁ ସସ୍ପେଣ୍ଡ ପ୍ରଶାସନ କିଛି କଲା ନାହିଁ। ତାପରେ ଅନେକ ଲୋକଙ୍କ ନାଁରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ମାନେ ପକାଇକି ସେମାନେ ଲୁଟି ଖାଇଛନ୍ତି, ଯେଉଁଟାକି ଲୋକମାନଙ୍କ ପାଖରେ କୌଣସି ପ୍ରକାର ଷ୍ଟାଟସ୍ ରିପୋର୍ଟ କିଛି ନାହିଁ। ତାକୁ ୟାପରେ ତା ପଛେ ପଛେ ତାପରେ ଇନ୍ସୁରାନ୍ସ ଲାଗି ଆମେ ଗୁଡ଼ାଏ ଟଙ୍କା ଆସିଥିଲା ସୋସାଇଟିରୁ ଚାଷୀମାନଙ୍କ ନାଁରେ, ତାକୁ ଆମେ ଯେତେବେଳେ ବାରମ୍ବାର ହିସାବ ମାଗିଲୁ, ସେ ହିସାବ ଦେବା ପାଇଁ ଅନିଚ୍ଛା ପ୍ରକାଶ କଲେ ଏବଂ ତାକୁ ବାରମ୍ବାର ଜଣିଲା ପରେ ବାଧ୍ୟ ହୋଇକି ଆମେ ଆରେଷ୍ଟ ଏ ଆମର ସେବା ସମିତିକୁ ମାନେ ତାଲା ପକାଇ ବାଧ୍ୟ ହେଲୁ। ଆମର ଦାବି ରହିଲା ଯେ ସେବା ସମୟ ସମିତିର ଯେତିକି ଜଣ ଚାଷୀ ଅଛନ୍ତି ସେମାନଙ୍କର ରବି ଏବଂ ଖରିଫ 2005 ମସିହାଠାରୁ 2018 ମସିହା ଭିତରେ ଯାହା ନେଇଛନ୍ତି ତାର ହିସାବ ଦିଆଯାଉ, ଇନ୍ସୁରାନ୍ସ ଯାହା ମିଳିଛି, ଡ୍ରଟ୍ ପଇସା ଯାହା ମିଳିଛି ସେ ଲୋକଙ୍କର ଖାତାରୁ କଟିଛି ନାହିଁ କଟିଛି ତାର ବି ହିସାବ ଦିଆଯାଉ, ଏବଂ ସେଠିକା ଯେତେଜଣ କର୍ମକର୍ତ୍ତା ଅଛନ୍ତି ଦୁର୍ନୀତିଗ୍ରସ୍ତ କର୍ମକର୍ତ୍ତା ତାକୁ ସେଠୁ ବହିଷ୍କାର କରାଯାଉ। ଏ ପ୍ରକାର ଆମ ସବୁ ଦାବି ରହିଲା, ତାକୁ ବର୍ତ୍ତମାନ ସୁଦ୍ଧା ଦାବି ସେମାନେ କିଛି ମାନେ ପୂରଣ କଲେ ନାହିଁ, ଯେଉଁଦ୍ୱାରା କି ଚାଷୀମାନେ ଆଜି ନାହିଁ ନଥିବା ଆଜି ଅସୁବିଧା ଆମେ ଭୋଗିବାକୁ ପଡ଼ୁଛି। ଆପଣଙ୍କ କାଁ ସମସ୍ୟା ଅଛି? ଆପଣ ତ ଚାଷୀ ଜଣେ ଚାଷ କାମ କରୁଛନ୍, ବର୍ଷେ ହେଲାନ ସୋସାଇଟି ବନ୍ଦ ଅଛି, ଆପଣ କାଁ ଅସୁବିଧା ପାଉଛନ୍, ଆପଣ କାଁ ଅସୁବିଧା ପାଇଥିଲେ ଆଗରୁ ସେଟା କ'ଣ? ଆମର ଅସୁବିଧା ବୋଲେ ଏଇ ଯେଉଁ ସାର ସୁରି ଟିକେ ମାଗବାରେ ତ ଅସୁବିଧା କରେଇକିରି ଆମକୁ ହଇରାଣ, ଆଉ 5-6 ବସ୍ତା ମାଗିଥିଲୁ ହେଲେ 2-3 ବସ୍ତା ଦେଲେ, ଆଉ ପଇସା ପତ୍ରଟେ ମାଗିଲା ଯେ କୃଷି ବିଭାଗରେ ସେଠୁ ଟଙ୍କା 5,000 ଦେଲେ, ହଁ ସେଠୁ ବୋଇଲେ ତମଟା ପିଟି କରିଦେବା ତା କରିଦେବା ଏମିତି ସେଠୁ ବନ୍ଦ ବାନ୍ଧିକି ରହିଛୁ। ତାପରେ ତାପରେ ଆଉ କାଣ ନାଇଁ, କେତେ ପଇସା ତାପରେ ତମର ପାସବୁକ୍ରେ କେତେ ଲୋନ ନେଇଥିଲ? ସେଟା 1,00,000 ଟଙ୍କା କରିଦେଇଛି ବେଲେ ଆମେ ତ ହଇରାଣ ନେଇଥିଲ, ହେନ୍ତି ଲୋନ ନେଇଥିଲ କି? ନାଇଁ ନାଇଁ। କେତେ ନେଇଥିଲ? ଆମକୁ 5,000 ଦେଇଛନ୍ତି। 5,000 ଲୋନ୍ ନେଇଥିଲ ଆଉ ତୁମର ଲୋନ 1,00,000 ଟଙ୍କା କେତେ କେତେ ଏକ୍ୟୁରେଟ୍ କଥା ଇଏଟା କୁହ, ପାସ ବହିରେ କେତେ ତୁମର ଲୋନ୍ ଆସିଥିଲା? ପାସ ବହିରେ ଅଧିକା 1,00,000 କେତେ ଅଧିକା ପଢ଼ୁଥିଲା ଆଜ୍ଞା, ସେତିକି ଆସି ବୋଲେ ତୁମେ କାଁ କହିବା ଲାଗି ଚାହୁଁଛ? ଆମର ଏଟା କିନି ହବ କିନି କରମୁ ଯେ ଆମେ ଚାଷୀ ଲୋକ ତ ମରିଯିବ ଆଜ୍ଞା, ନହେଲେ ଏନ୍ତାରେ ବହୁତ ଅସୁବିଧା ନାଇଁ କି? ହଁ, ଆମ ସାଙ୍ଗେ ଆଉ ଜଣେ ଚାଷୀ ଅଛନ୍ତି ଏ ଅଞ୍ଚଳରେ, ତାଙ୍କର ସାଙ୍ଗେ ଆମେ କଥା ହେଇକି ବୁଝିବା କାଁ ସବୁ ତାଙ୍କର ସମସ୍ୟା ଅଛି। ଆପଣ ପରିଚୟଟା ଆଜ୍ଞା? ଆଜ୍ଞା, ମୋ ନାଁ ପ୍ରଫୁଲ୍ଲ କୁମାର ଶତପଥୀ। ହଁ, କାଁ ହେଇଛି ଏତେ ଦିନ ଧରିକି ଯେନ୍ ଆମର ବର୍ଷା ହେଲାନ ସୋସାଇଟିଟା ବନ୍ଦ ଅଛି, ଆଜ୍ଞା କାଁ ଅସୁବିଧା କିଛି ହେଉଛି କି ନାହିଁ, ଆଉ କାଁ କାଁ ପ୍ରୋବ୍ଲେମ୍ ସବୁ ସୋସାଇଟିରେ ଥିଲା ଯେ ସେଥିଲାଗି ଆପଣ ତାଲା ପକାଇଥିଲେ? ଆଜ୍ଞା, କହିବାକୁ ଗଲେ ଏହିପରି ସୋସାଇଟି ସାରା ଓଡ଼ିଶା ବର୍ଷରେ ନାହିଁ। ସାଲେଭଟା ସୋସାଇଟି ଗୋଟେ ସୋସାଇଟି, ଏଠି ଯାହା ସେକ୍ରେଟେରୀ ପ୍ରେସିଡେଣ୍ଟ ଆଉ ଏପରିକି ତାଙ୍କର ଯେଉଁ ପିଅନ ଆଇଦରୁ ଯାହା କଲେ ତାହା ହେଲା, ଆଉ ଏଠାରେ ଯେତେ ଦୁର୍ନୀତି ହେଇଛି ପିଅନରୁ ଆରମ୍ଭ କରିକିରି DR ପର୍ଯ୍ୟନ୍ତ ସମସ୍ତେ ହିଁ ଅଂଶୀଦାର, ବରଗଡ଼ ସେକ୍ରେଟେରୀ ବି ଅଂଶୀଦାର, ଆଉ ନାକ୍ଟିଦୌଡ଼ର ଯେଉଁ ବିଶ୍ୱାମିତ୍ର BM ଥିଲେ ତାଙ୍କ ପିରିୟଡ଼ରେ ନାହିଁ ନଥିବା ଟଙ୍କା ମନ ଇଚ୍ଛା ସେମାନେ ଉଠେଇକିରି ଚାଷୀମାନଙ୍କ ନାଁରେ ଋଣ ଲଦି ଦେଇଛନ୍ତି, ଯାହାଫଳରେ କି ଏ ଋଣ ତ ଚାଷୀମାନେ ଆଉ ଶୁଝିପାରିବେ ନାହିଁ, ଆଉ ଚାଷୀମାନେ ବି ଜାଣିପାରିଲେ ନାହିଁ ଯେ ଏତେ ଟଙ୍କା କିପରି ଋଣ ହେଇଛି। ତାପରେ ଇନ୍ସୁରାନ୍ସ ପଇସା କୌଣସି ଚାଷୀଠୁ କୌଣସି ବର୍ଷ ବି କଟିଲା ନାହିଁ,
କୌଣସି ଚାଷୀ ଗୋଟେ ପଇସା ଇନ୍ସୁରାନ୍ସ ଯେତେବେଳେ ନ ପାଇଲେ ତାଙ୍କ ଋଣ ବି ସୁଧ ସହ ବଢ଼ି ବଢ଼ି ଚାଲିଲା। ଏପରିକି 2008-09 ମସିହାରେ ଚାଷୀଙ୍କ ନାମରୁ ସମ୍ପୂର୍ଣ୍ଣ ଋଣ ବାଦ ହୋଇଥିଲା, କିନ୍ତୁ ଏବେ ଯଦି ଇନକ୍ୱାରି କରାଯାଏ ତାହେଲେ ଚାଷୀଙ୍କ ନାଁରେ ଯେଉଁ ଋଣକୁ ସେଇ ଋଣ ଅଛି ସେ ଟଙ୍କା ଗଲା କୁଆଡ଼େ, ସେ ଟଙ୍କାକୁ ମାନେ ମଜୁରିଆ ଲଗେଇକିରି ଚେକ୍ରେ ଦସ୍ତଖତ କରେଇକିରି ଡେଭେରିଆ ଭୋଜିଣିଆ ଦସ୍ତଖତ ମାରି ସବୁ ଟଙ୍କା ତାକୁ ଆତ୍ମସାତ କରିନ୍ତି ଏ ଡିପାର୍ଟମେଣ୍ଟ। ଆପଣ କେତେ ଲାଗୁଛି, କେତେ ଟଙ୍କାରେ ଏମିତି ଦୁର୍ନୀତି ଆପଣଙ୍କୁ ଅନୁମାନ ଲାଗୁଛି? 30 କୋଟିରୁ କମ୍ ନୁହେଁ, ଦୁର୍ନୀତି ହେଇଥିବ 30 କୋଟିରୁ କମ୍। ଯଦି 2008-09 ମସିହା ଆଡ଼ୁ ଯଦି ଆଣମା 30 କୋଟିରୁ କମ୍ ନୁହେଁ। ଆପଣ ଏତେ ଥର ଅଭିଯୋଗ ଦେଇଛନ୍, ତାଲା ମାରିଛନ୍, ଷ୍ଟ୍ରାଇକ୍ କରିଛନ୍, ତଥାପି ପ୍ରଶାସନ କେମିତି ନାହିଁ ଶୁଣିବାକୁ, ଆପଣଙ୍କୁ କେମିତି କାଁ ଲାଗୁଛି? ଆଜ୍ଞା ପ୍ରଶାସନ, ଆମର ଆଉ ଉପାୟ କ'ଣ? ଆମେ ଯିବୁ ପ୍ରଶାସନଙ୍କ ପାଖକୁ ଆଉ ଯିବୁ କ'ଣ? ସରକାରଙ୍କ ପାଖକୁ ଗଲା ପରେ ଆଉ କ'ଣ କରିପାରୁ ଆମେ? ଆଉ ତ କିଛି କରିବାର ଆଉ ଉପାୟ ନାହିଁ ନା। ତେଣୁ ତାଲା ମାରିକି ବାରମ୍ବାର ଲେଖା ହେଉଛି, ମନ୍ତ୍ରୀ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ, ମନ୍ତ୍ରୀ ଆମକୁ ଅଟକେଇଲେ ବି ସହାନୁଭୂତି ସହିତ ଆମକୁ ଅଟକେଇଲେ, ଅଟକେଇକିରି ଏଆର୍ଙ୍କୁ ଡିଆର୍ଙ୍କୁ ବରଗଡ଼ରୁ ସେ ଯେ ବ୍ୟାଙ୍କ ସେକ୍ରେଟେରୀଙ୍କି ଆଉ ସମବାୟ କମିଶନରଙ୍କୁ ସମସ୍ତଙ୍କୁ ଡାକିଲେ, ଡାକିକିରି ଆମେ ଆମକୁ ପଚାରିଲେ ଆମେ କହିଲୁ ଆମ ସମସ୍ୟା, ତାପରେ ସମାଧାନ କରିବା ପାଇଁ ବୋଲି ଏଆର୍ଡିଆର୍ଙ୍କୁ କହିଲେ, ଏଆର୍ଡିଆର୍ଙ୍କୁ ବହୁତ କହିଲା କଥା କହିଲା ପରେ ଏଆର୍ଡିଆର୍ ଚୁପ୍ ରହିଲେ। ଲାଷ୍ଟରେ କହିଲେ ଆମେ 3 ଦିନ ଭିତରେ, ଏଆର୍ କହିଲେ 3 ଦିନ ଭିତରେ ଆମେ ଏଇଟା ସଲ୍ଭ କରିଦେବୁ। ଆଉ ଏମାନଙ୍କୁ ଯେତେ ଦୁର୍ନୀତିଗ୍ରସ୍ତ ସୋସାଇଟିର ଯେଉଁ ଅଛନ୍ତି ସୋସାଇଟି ଷ୍ଟାଫ୍ ସମସ୍ତଙ୍କୁ ଆମେ ବାହାର କରିଦେବୁ ବୋଲି କହିଲେ, କିନ୍ତୁ ଏ ଯେଉଁ ପିଅନ୍ ଝାଡ଼ୁଦାର ଏମାନଙ୍କୁ ବାହାର କରିଦେଇଛନ୍ତି। ଏମାନଙ୍କୁ ବାହାର କଲା ପରେ ଯେଉଁଠି ଦୁର୍ନୀତିଗ୍ରସ୍ତ ସେକ୍ରେଟେରୀ ତାକୁ ବର୍ତ୍ତମାନ ସୁଦ୍ଧା ସସ୍ପେଣ୍ଡ କରିକିରି ଏଆର୍ ଅଫିସରେ ସେମାନେ ରଖିଛନ୍ତି, ଆଉ ତାକୁ ସୋ କୋଜ୍ରେ ମାଗିଦେଇଥିଲେ ଯେ 15 ଦିନ ଭିତରେ ଏହାର ଉତ୍ତର ଦିଅ ବୋଲି। ହେଲେ ତା 15 ଦିନ ପରେ ଆମେ ଯେତେବେଳେ ପଚାରୁ, ଏଆର୍ କହୁଛନ୍ତି କି ସେ ଟାଇମ୍ ନେଇଛି। ହେଲେ ବର୍ତ୍ତମାନ 4 ମାସ 5 ମାସ ହେଲା, ତାକୁ କେତେ ସମୟ ଦିଆ ହେଇଛି ଆମେ କିଛି ବୁଝିପାରୁନାହିଁ। ହଉ ଭାଇ, ଆଉ ଜଣେ ଚାଷୀ ଅଛନ୍ତି, ସେ ବି ଏମିତି ସମସ୍ୟାରେ ପୀଡ଼ିତ ଅଛନ୍ତି, ତାଙ୍କ ସାଙ୍ଗେ ବି ଆମେ କଥା ହେଇକି ବୁଝିବା କାଁ ତାଙ୍କର କହିବାର ଅଛି। ଆପଣଙ୍କ ନାଁଟା ଆଜ୍ଞା? ଲଚନ ବେହେରା। କାଁ ହେଇଛି, ଆପଣ କାଁ ଭାବୁଛନ୍ ଆପଣଙ୍କର ସୋସାଇଟି ଯେନ୍ ସାଲେଭଟା ସୋସାଇଟି, ଆପଣ ବର୍ଷେ ଆଗରୁ ଯେନ୍ ତାଲା ପକେଇଥିଲେ, କାହିଁଥିଲେ ପକେଇଥିଲେ, କାଁ କାଁ ସମସ୍ୟା ସବୁ ଅଛି ଆପଣ? 10-20 ହଜାର ଦେଇକିରି, 10-20 ହଜାର ଦେଇକିରି 4,000, 4,000 ମୋ ଖାତାରେ ପଡ଼ିଛି। ଆଉ ଆମେ ଯେତେ ଜାଗାରେ ବି ଯାଇକିରି କଲୁ, କମ୍ପ୍ଲେନ୍ କଲୁ, ଆନ୍ଦୋଳନ କଲୁ, ଆଉ ଆଉ ତାହା ବି କିଛି କିଛି ବି ଶୁଣାଗଲା ନାହିଁ। ସବ୍ କଲେକ୍ଟର ଅଫିସ୍ ବି ଗଲୁ, ସବ୍ କଲେକ୍ଟର କହିଲେ ଯେ ନାଇଁ 7 ଦିନ ଭିତରେ ପଇସା ଛାଡ଼ାଯିବ, ତାହା ବି ହେଲା ନାହିଁ। ଆଉ ଧରି ସବ୍ କଲେକ୍ଟର କହିଲା ଧରି ହେଲା ନାହିଁ, ଆଉ କିଏ କହିଲେ ହେବ? ଆମେ ଏତେ ଯେଉଁ ଲଢ଼ୁଛୁ, ଏତେ ଆନ୍ଦୋଳନ କରୁଛୁ, ଆମ କଥା କାହିଁକି ଶୁଣାଯାଉ ନାହିଁ? ଆମେ ଚାଷୀ ମୂଲିଆ ହେଲେ ବୋଲି ଆମର କିଛି ଓଜନ ନାହିଁ କି? ଯେ କାଁ କହିବା ଲାଗି ଚାହୁଁଛନ୍ ଆପଣ ସରକାରଙ୍କୁ, କାଁ ଜଣେଇବା ଲାଗି ଚାହୁଁଛନ୍? ଆମର ଏଇ ଏଇ କଥାଟା ସମାଧାନ ହଉ, ଯେ ବର୍ଷେ ହେଲାନ ତ ଆପଣଙ୍କର ତାଲା ମାରିଛନ୍, ତଥାପି ତ ସରକାର ଆପଣଙ୍କର ସମାଧାନ ନାହିଁ କରି। 2 ବର୍ଷ ହେଲାନ ଆମେ ସାର କିଣିକିରି ପକଉଛନ୍ତି, ଯେ 2 ବର୍ଷ ହେଲାନ ଏସବୁ କିଣିକିରି ପକେଇଲୁ, ଆସନ୍ତା ବର୍ଷ ବି କିଣିକିରି ପକେଇଲୁ, 2 ବର୍ଷ ହେଲାନ ଆମେ ସାର କିଣିକି ନା ପକଉଛୁ। ହେଲେ ଯଦି ଆମ ସୋସାଇଟି ଜରି ଥାଇତା, ଆମେ ସେଠୁ ତ ସାରଟା ଆଣିପାରିଥାଇତୁ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଚାଷୀ ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଇକି ବୁଝିବା ତାଙ୍କର ସେ କେତେ ଲୋନ୍ ଆଣିଥିଲେ କି କ'ଣ, ସେ କହୁଛନ୍ତି ମୁଁ ଆଣିନି ବୋଲି, ଆଉ ତାଙ୍କ ସହିତ ମୁଁ ଆମେ କଥା ହେଇକି ବୁଝିବା। ଆପଣ ନାଁଟା ଆଜ୍ଞା? ମୋ ନାଁ ପରମାନନ୍ଦ ବର୍ତ୍ତିଆ। ଆପଣ କହୁଥିଲେ ଯେ ଆପଣଙ୍କ ଆକାଉଣ୍ଟରେ କେତେ ପଇସା ଆସିଛି, ସେଇଟା କେତେ ସତ? ଆପଣ କେତେ ଲୋନ୍ ନେଇଥିଲେ ଆଉ କେତେ ଆପଣଙ୍କ ଆକାଉଣ୍ଟରେ ଆସିଛି, ଆଉ ପଇସା ସୁଝିବାର୍ ଲାଗି ଆପଣଙ୍କୁ ଅସୁବିଧା ହେବା କି କାଁ, ସେଇଟା ଟିକେ କୁହନ୍ତୁ। ମୁଁ ଆଜ୍ଞା ଲୋନ୍ ନେଇଥିଲି 35,000। ଇଆଡ଼େ ଦେଖ, 35,000ରୁ ସେମାନେ ବର୍ତ୍ତମାନ ମୋ ନାଁରେ 155,000 କରିଦେଇଛନ୍। ତେଣୁକି ଆମେ ତ ଚାଷୀ ଲୋକ ସୁଝିବୁ କୁଆଡ଼ୁ? ତା ସାଙ୍ଗକୁ ମୋ ସ୍ତ୍ରୀ ନାଁରେ ଟିକେ ସେରି କରିଥିବା, ତାଙ୍କ ନାଁରେ 135,000 ବି ପକେଇ ଦେଇଛନ୍ତି। କେତେ ନେଇଥିଲେ ସେ ସୋସାଇଟିର ମେମ୍ବର ନାହିଁ କି ଲୋନ୍ ବି କରିନାହାନ୍ତି, ତାଙ୍କ ନାଁରେ ପକେଇକିରି ଖାଇଛନ୍। ଏଇ ବାବଦରେ ଆପଣ କହିଥିଲେ କାହାକୁ, କିଛି ଜଣେଇଥିଲେ? ହଁ, ଉପରକୁ ଆମେ କାଁ ବୋଇଲେ ସେମାନେ ମ୍ୟାନେଜର ଠିକ ଯେତେବେଳେ ଦରଖାସ୍ତ ଧରିକି ମୋ ସ୍ତ୍ରୀ ଗଲା, ତାଙ୍କ କହିଲେ ଆମେ ଏରା କିଛି ସୁବିଧା ନାଇଁ କରିବୁ, ତମେ ଡିଆର୍ ପାଖକୁ ଯାଅ। ଡିଆର୍କୁ ଲେଖା ଦେଲୁ, ଡିଆର୍ ରଖିଲେ କିଛି କାମ କଲେ ନାହିଁ।
ଆମେ ଏଇଠି ଦେଖିବାକୁ ଚାହୁଁଛୁ ସାଲେଭଟା ପଞ୍ଚାୟତରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଛି, କିନ୍ତୁ ସେ ଦୁର୍ନୀତିକୁ ନେଇ ସ୍ଥାନୀୟ ଚାଷୀମାନେ ବର୍ଷେ ପୂର୍ବରୁ ଏଇ ସୋସାଇଟିରେ ତାଲା ପକାଇଥିଲେ, ତଥାପି ଆଜି ପର୍ଯ୍ୟନ୍ତ ତାର ସମାଧାନ ହୋଇପାରିନାହିଁ। ଲୋକେ ଚାଷୀମାନେ ବହୁତ ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି, ସେମାନେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରୁଛନ୍ତି କିନ୍ତୁ କେହି ଶୁଣୁନାହାନ୍ତି ବୋଲି ତାଙ୍କର କହିବା କଥା। ରେଢ଼ାଖୋଲରୁ ରାଜାପାଲ, ଅର୍ଗସ୍ ନ୍ୟୁଜ୍।